ଆସନ୍ତୁ ଆଜି ଭାରତର ପୂର୍ବ ଉପକୂଳରେ ଥିବା ଓଡ଼ିଶାର ସେହି ରହସ୍ୟମୟ ଅତୀତ ଆଉ ଚମତ୍କାର ସଂସ୍କୃତି ଭିତରକୁ ଏକ ଯାତ୍ରା କରିବା। ତେବେ ଏହି ଅବିଶ୍ୱାସନୀୟ ଅଞ୍ଚଳର କାହାଣୀକୁ ବୁଝିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଗୋଟିଏ ବହୁତ ସରଳ ପ୍ରଶ୍ନରୁ। ହଁ, ଠିକ୍ ଧରିଛନ୍ତି। ୟା ହେଉଛି ଓଡ଼ିଶା, ଏମିତି ଏକ ଭୂମି ଯାହାର ଅନେକ ନାଁ ଆଉ ତାଠାରୁ ଅଧିକ ଆଶ୍ଚର୍ଯ୍ୟ କଲା ଭଳି କାହାଣୀ। ଜାଣିଛନ୍ତି, ଏଇଠି ଅଛି ଭାରତର ସବୁଠୁ ବଡ଼ ହ୍ରଦ ଚିଲିକା। ଏହା ଏକ ବିଶାଳ ପରିବେଶ ଯେଉଁଠି ପ୍ରକୃତିର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳେ। ଆଜିକୁ ପ୍ରାୟ 2000 ବର୍ଷ ତଳେ ଠିକ୍ ଏହି ମାଟିରେ ଘଟିଥିଲା ଏକ ଏମିତି ରକ୍ତାକ୍ତ ସଂଗ୍ରାମ ଯାହା ଭାରତର ଇତିହାସର ମୋଡ଼ ବଦଳାଇ ଦେଇଥିଲା। ଆଉ କଳ୍ପନା କରନ୍ତୁ ତ, ସେତେବେଳେ ପ୍ରାଚୀନ ନାବିକମାନେ ଏହାର ଉପକୂଳରେ ଥିବା ବିଶାଳ ମନ୍ଦିରଗୁଡ଼ିକୁ ଦେଖି ରାସ୍ତା ଠିକ୍ କରୁଥିଲେ। ସେମାନେ ହିଁ ଏହାକୁ ନାଁ ଦେଇଥିଲେ କଳା ଆଉ ଧଳା ପାଗୋଡ଼ା। ତେବେ ଚାଲନ୍ତୁ ଏହି ସ୍ଥାପତ୍ୟର କିଛି ରହସ୍ୟ ଖୋଲିବା ଆଉ ଦେଖିବା ୟୁରୋପୀୟ ନାବିକମାନେ ଦେଇଥିବା ସେହି ନାଁ ପଛର କାହାଣୀ କ'ଣ। ଦେଖନ୍ତୁ, ସେମାନେ ଦୁଇଟି ମନ୍ଦିରକୁ ଚିହ୍ନ ଭାବରେ ବ୍ୟବହାର କରୁଥିଲେ। ଗୋଟିଏ ଥିଲା ଧଳା ପାଗୋଡ଼ା, ଅର୍ଥାତ୍ ଆମ ପୁରୀର ଜଗନ୍ନାଥ ମନ୍ଦିର, ଆଉ ଅନ୍ୟଟି ଥିଲା କଳା ପାଗୋଡ଼ା, ଯାହା ହେଉଛି କୋଣାର୍କର ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଆଉ ସେମାନଙ୍କ ମଧ୍ୟରୁ କଳା ପାଗୋଡ଼ା ବା କୋଣାର୍କ ମନ୍ଦିରର କଳ୍ପନା ହିଁ ଅଦ୍ଭୁତ। ଏହାକୁ ସୂର୍ଯ୍ୟ ଦେବତାଙ୍କ ପାଇଁ ଏକ ବିରାଟ ରଥ ଆକାରରେ ଗଢ଼ାଯାଇଛି। ଏହାର କାରୁକାର୍ଯ୍ୟ କେତେ ସୂକ୍ଷ୍ମ ଥିଲା ତାର ଗୋଟେ ଛୋଟ ଉଦାହରଣ ହେଉଛି ଏହାର ଚକ। ମନ୍ଦିରର ମୂଳଦୁଆରେ 12 ଯୋଡ଼ା ବିଶାଳ ପଥର ଚକ ଖୋଦା ହୋଇଛି, ଆଉ ପ୍ରତ୍ୟେକଟି ଚକ କଳାର ଏକ ଅଦ୍ଭୁତ ନମୁନା। ହେଲେ କଥା କ'ଣ ଏଇ ଦୁଇଟି ମନ୍ଦିରରେ ସରିଯାଉଛି? ବିଲକୁଲ ନୁହେଁ। ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରକୁ ତ ଏହି ସ୍ଥାପତ୍ୟ ଶୈଳୀର ଶିଖର ବୋଲି କୁହାଯାଏ। ତେବେ ଏତେ ସୁନ୍ଦର ସ୍ଥାପତ୍ୟ ପଛରେ କେଉଁ ଇତିହାସ ଲୁଚି ରହିଛି? କେମିତି ଶକ୍ତିଶାଳୀ ରାଜବଂଶମାନେ ଏହି ଭୂମିକୁ ଗଢ଼ିଥିଲେ? ଆସନ୍ତୁ ଜାଣିବା। ଏହି ସମୟକ୍ରମ ଦେଖାଉଛି ଯେ ଏହି ଅଞ୍ଚଳ ସବୁବେଳେ ବଡ଼ ବଡ଼ ସାମ୍ରାଜ୍ୟମାନଙ୍କର କେନ୍ଦ୍ରରେ ଥିଲା। କିନ୍ତୁ ଏସବୁ ଭିତରୁ ଗୋଟିଏ ଘଟଣା ଏମିତି ଥିଲା ଯାହା ସବୁକିଛି ବଦଳାଇ ଦେଇଥିଲା। ଖ୍ରୀଷ୍ଟପୂର୍ବ 661 ସେଦିନ ଶକ୍ତିଶାଳୀ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କଲେ। ଏହା କେବଳ ଗୋଟିଏ ଯୁଦ୍ଧ ନଥିଲା, ଏହା ଥିଲା ଏକ ମହାବିନାଶ ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। କହନ୍ତି, ଯୁଦ୍ଧର ସେହି ଭୟଙ୍କର ଦୃଶ୍ୟ ଲକ୍ଷ ଲକ୍ଷ ମୃତଦେହ ଅଶୋକଙ୍କୁ ଭିତର ଦୋହଲାଇ ଦେଇଥିଲା। ଏହାପରେ ହିଁ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ ଆଉ ଅହିଂସାର ରାସ୍ତା ଅପଣାଇଲେ। ଆଉ ଜାଣିଛନ୍ତି, ସବୁଠୁ ବଡ଼ କଥା ହେଉଛି ଯେ ଅଶୋକଙ୍କ ଏହି ହୃଦୟ ପରିବର୍ତ୍ତନର କାହାଣୀ କେବଳ ବହିରେ ନାହିଁ। ଏହାର ପ୍ରମାଣ ଆଜି ବି ଆମେ ପଥରରେ ଖୋଦା ହୋଇଥିବା ଶିଳାଲେଖରେ ଦେଖିପାରିବା। ଧଉଳି ଆଉ ଜୌଗଡ଼ରେ ଥିବା ଏହି ଶିଳାଲେଖଗୁଡ଼ିକ ସେହି ଐତିହାସିକ ପରିବର୍ତ୍ତନର ମୂକ ସାକ୍ଷୀ। ହେଲେ ଓଡ଼ିଶାର କାହାଣୀ କ'ଣ? କେବଳ ହିନ୍ଦୁ ମନ୍ଦିର ଆଉ ସାମ୍ରାଜ୍ୟ ଭିତରେ ସୀମିତ? ନା, ଏହା ତ ବିଭିନ୍ନ ଧର୍ମର ଏକ ସଙ୍ଗମସ୍ଥଳୀ। ଏହାର ସବୁଠୁ ବଡ଼ ପ୍ରମାଣ ହେଉଛି ଓଡ଼ିଶାର ପ୍ରସିଦ୍ଧ ହୀରକ ତ୍ରିଭୁଜ। ଏହା ରତ୍ନଗିରି, ଉଦୟଗିରି ଆଉ ଲଳିତଗିରିର ବୌଦ୍ଧ ମଠ ଏବଂ ସ୍ତୂପଗୁଡ଼ିକର ଏକ ଅଦ୍ଭୁତ ସମାହାର, ଯାହା ଏକଦା ବୌଦ୍ଧ ଧର୍ମର ଏକ ବଡ଼ କେନ୍ଦ୍ର ଥିଲା। ତେବେ ଏହି ତିନୋଟି ଯାକ ସ୍ଥାନ ମିଶି ଆମକୁ କୁହେ ଯେ ବୌଦ୍ଧ ଧର୍ମର ଇତିହାସ ଏଠି କେତେ ଗଭୀର ଥିଲା। କିନ୍ତୁ କଥା ଏତିକିରେ ସରିନି। ଏଠିକାର ଆଧ୍ୟାତ୍ମିକ କାହାଣୀରେ ଆହୁରି ବି ପରସ୍ତ ଅଛି। ଏହାର ପାଖରେ ଥିବା ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼ ଜୈନ ସାଧୁମାନଙ୍କ ଐତିହ୍ୟକୁ ସାଇତି ରଖିଛି। ଯେମିତିକି ଖଣ୍ଡଗିରିରେ ଥିବା 15ଟି ଗୁମ୍ଫା, ଯାହାକୁ ପଥର କାଟି ତିଆରି କରାଯାଇଥିଲା। ଏହା ଜୈନ ସାଧୁମାନଙ୍କ ପାଇଁ ବାସସ୍ଥାନ ଥିଲା। ଆଉ ଠିକ୍ ତାର ଆରପଟେ ଥିବା ଉଦୟଗିରି ପାହାଡ଼ରେ ଅଛି ଆହୁରି 18ଟି ଗୁମ୍ଫା। କୁହାଯାଏ ଏଥିରୁ କିଛି ଗୁମ୍ଫା ଖୋଦେଇ କରିବା ପାଇଁ ରାଜା ଖାରବେଳ ନିଜେ ଆଦେଶ ଦେଇଥିଲେ। ଏତେ ସବୁ ଇତିହାସ ପରେ ମନରେ ପ୍ରଶ୍ନ ଆସିପାରେ ଯେ ଏସବୁ କ'ଣ କେବଳ ବହିପତ୍ରରେ ରହିଯାଇଛି? ଆଦୌ ନୁହେଁ। ଏହି ଇତିହାସ ଆଜି ବି ଓଡ଼ିଶାରେ ଜୀବନ୍ତ ହୋଇ ରହିଛି। ସେହି ପ୍ରାଚୀନ କାରିଗରୀ ଆଜି ବି ଓଡ଼ିଶାର କଳାରେ ବଞ୍ଚିଛି। ପଟ୍ଟଚିତ୍ର ହେଉ କିମ୍ବା ବିଶ୍ୱପ୍ରସିଦ୍ଧ ବାଲୁକା କଳା, ଏହି ପରମ୍ପରା ଆଜି ବି ନୂଆ ରୂପ ନେଇ ଆଗକୁ ବଢ଼ୁଛି। ତେବେ ଶେଷରେ ପ୍ରଶ୍ନ ଉଠେ, କେମିତି ଗୋଟେ ଜାଗା ଏତେ ଇତିହାସ, ଏତେ ଧର୍ମ ଆଉ ଏତେ କଳାକୁ ନିଜ ଭିତରେ ସାଇତି ରଖିପାରିଛି? ଓଡ଼ିଶାର କାହାଣୀ ପ୍ରମାଣ କରେ ଯେ ଏହା ସବୁବେଳେ ନୂଆକୁ ଆପଣେଇଛି, କିନ୍ତୁ ନିଜର ପୁରୁଣାକୁ କେବେ ଭୁଲିନି। ଏହା କେବଳ ଏକ ରାଜ୍ୟର ଇତିହାସ ନୁହେଁ, ବରଂ ସଭ୍ୟତାର ନିରନ୍ତରତାର ଏକ ଜ୍ୱଳନ୍ତ ଉଦାହରଣ।